ଆଜି ଦିପହର ରୋଷେଇ କିଛି କରିନଥିଲି ଆଲୋ ଜଗାର ପ୍ରସାଦ ଖାଇବି ବୋଲି ସେଇଥିପାଇଁ ଷ୍ଟାଇଲ ମାରୁଛୁ ଖାଲି ମନ ଖୁସି ହେଇଯାଇଥିଲା। ଗଙ୍ଗଶିଉଳି ପତ୍ର ଟିକେ ପିଆ ହେଇଥିଲା। ତାପରେ ବ୍ରେକଫାଷ୍ଟ କରିଥିଲି। ଟୁକୁ ଟୁକୁ ବରାକୁ ଖାଇ ଦେଇଥିଲି। ଆଲୋ ଲୁଗାପଟା ଗୁଡା ଗଦେଇ ଦେଲି। ତାପରେ ତ ବନ୍ଦେ ଭାରତ ଏକ୍ସପ୍ରେସ ସାଜିଥିଲି। ଏମିତି କମାଲ କଲି ଆଲଣାକୁ ପୁରା ଫୁଲ କରିଦେଲି। ତାପରେ ଘର ଟିକେ ସଫା କଲି। ଯାହା ଅଦରକାରୀ ତାକୁ ଫୋପାଡ଼ି ଦେଲି। ଆଲୋ ବେଡସିଟ୍ ବି ଚେଞ୍ଜ କରିଦେଇଥିଲି। ଝିଅ ତ ଝୁଚୁ କରିଥିଲା, ଗନ୍ଧ ହଉଥିଲା ଖାଲି। ମାଲୋ ରୋଷେଇରୁ ସିନା ଛୁଟି ପାଇଲି, ଘର କାମ କରି ଦିନ ସାରିଦେଲି। ଆଜି ବୁଝିଲି ଘରଣୀ ହବା ଏତେ ସହଜ ନୁହେଁ ବୋଲି। ତାପରେ ସାଥୀ ମୋର ଆସି ଯାଇଥିଲେ। ସାଥୀରେ ଜଗାର ପ୍ରସାଦ ଆଣିଥିଲେ। ଆଗ ସାଥୀଙ୍କୁ ଦିଆ ହେଇଥିଲା, ତାପରେ ଶାଶୁ ବୋହୂଙ୍କ ପାଳି ପଡିଥିଲା। ଜଗାର ପ୍ରସାଦ ଖାଇ ମନ ତ ପ୍ରଫୁଲ୍ଲ ହେଇଯାଉଥିଲା। ପ୍ରସାଦ ଖାଇ ସାଥୀ ଦୋକାନ ବାହାରିଲେ। ମତେ ଖର୍ଚ୍ଚ ପାଇଁ ପଇସା ଦେଲେ ବୋଧେ। ଖୁସିରେ ଭୁଲିଗଲି ଏ କଞ୍ଜୁସଠୁ କଣ ଆଠଣା ବାହାରିବ। ଗ୍ୟାସ୍ ଆସିବ।